ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ନିକଟ ଅତୀତରେ ଏକ ଆୱାର୍ଡ ଶୋ ଉତ୍ସବ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ଭର୍ସାଟାଇଲ୍ ନାୟିକା ରଚନା ବାନାର୍ଜୀ ଚିଫ୍ ଗେଷ୍ଟ ଭାବରେ ଯୋଗ ଦେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ନାୟିକା ରଚନା ବାନାର୍ଜୀ ପାଖାପାଖି ବସିଥିବାର ନଜର ଆସିଥିଲେ ଏବଂ ସେମାନଙ୍କ ଭିତରେ ସେମିତି କୌଣସି ପର୍ସନାଲ୍ କଥାବାର୍ତ୍ତା ସେୟାର କରିନଥିଲେ। ଏହି ଆୱାର୍ଡ ଶୋରେ ବହୁ କଳାକାର ଯୋଗ ଦେଇଥିଲେ, ଅନୁଭବ ଏବଂ ବର୍ଷା, ପୁପିନ୍ଦର, ଅନୁ ଚୌଧୁରୀ, ରିୟା, ଲିପ୍ସା, ମଣ୍ଟୁ, ଦେବାଶିଷ। ପରିଶେଷରେ ସମସ୍ତେ ଫୁଲ୍ ମସ୍ତି ମଧ୍ୟ କରିଥିଲେ। ମିଡ଼ିଆ ପାର୍ଟନର ଯେତେବେଳେ ରଚନା ବାନାର୍ଜୀଙ୍କୁ ଓଡ଼ିଆ ସିନେମା ଆଉ କରିବେ କି ନାହିଁ ବୋଲି ପଚାରିଥିଲେ, ସେ କହିଥିଲେ ନିଶ୍ଚୟ କରିବି, ଯଦି ସିଦ୍ଧାନ୍ତ ମହୋଦୟ ଆକ୍ଟିଂ କରିବେ। ତେବେ ଓଡ଼ିଆ ସିନେମାକୁ ନେଇ ରଚନା ବାନାର୍ଜୀ କ'ଣ କହିଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ। କିନ୍ତୁ ଭଲ ପିକ୍ଚର ହେଲା ମୋତେ ଲାଗୁଛି ଦର୍ଶକ ନିଶ୍ଚିତ ଦେଖିବେ, ଭଲ ପିକ୍ଚର ହେବା ବହୁତ ଦରକାର, ବଜେଟ୍ ମୁଣ୍ଡରେ ରଖିକି ପିକ୍ଚର ହେବା ବହୁତ ଦରକାର, କାହିଁକି ଇଣ୍ଡଷ୍ଟ୍ରି ଆମର ରିଜିନାଲ ଇଣ୍ଡଷ୍ଟ୍ରି, ଆମର ଛୋଟିଆ ଇଣ୍ଡଷ୍ଟ୍ରି, ବହୁତ ବଢ଼ିଆ ବଡ଼ ବଜେଟ୍ ବନେଇକି ପିକ୍ଚର କଲେ କିଏ ବି ସେ ରିଟର୍ନ ଦେବନି। ଛୋଟିଆ ବଜେଟ୍ରେ ପିକ୍ଚର କରିକି ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ବଢ଼ିଆ ଷ୍ଟୋରି ଦେଲା ପରେ କାହିଁକି ଚଳିବ, ନିଶ୍ଚୟ ଚଳିବ। ଯଦି ରଚନା ବାଞ୍ଜୀ ପୁଣି ଆଉ ଥରେ ପିକ୍ଚର କରିବେ ସିଦ୍ଧାନ୍ତ ସାଙ୍ଗରେ ହିଁ କହିବେ, ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର, ଦର୍ଶକମାନେ ବହୁତ ଖୁସି ହେବେ। ଦେଖାଯାଉ ଆଗକୁ କ'ଣ ହେଉଛି ତାହା ସମୟ କହିବ। ଯଦି ଆପଣମାନେ ସତରେ ଯଦି ସିଦ୍ଧାନ୍ତ ଏବଂ ରଚନା ଯୋଡ଼ିଙ୍କୁ ଭଲ ପାଉଛନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।